ଓଡ଼ିଶାବାସୀ ନିରୀହ ଲୋକ ବୋଲିକି ନା, ଆମ ଓଡ଼ିଆ ଲୋକ ହିଁ ଆମକୁ ଏମିତି କରୁଛନ୍ତି, ନହେଲେ କିଛି ନାହିଁ। ନିରୀହ ଲୋକ ଆପଣମାନେ ମୁଣ୍ଡରେ ପୁରାନ୍ତୁ, ଯେଉଁମାନଙ୍କୁ ଆପଣମାନେ ମୁଣ୍ଡରେ ବସେଇଥିଲେ, 24 ବର୍ଷ ହେଲା ମୁଣ୍ଡରେ ବସେଇ। ଫ୍ରେଣ୍ଡସ୍, ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚମ୍ପୁ, ଓଡ଼ିଶାର। ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି, ତ ଏଇଠି ଆକ୍ଚୁଆଲି ମୁଁ ଦାଦନ ଖଟୁଛି। ଆପଣମାନେ ଆଗରୁ ଗୋଟେ ଭିଡ଼ିଓରେ ବି ଦେଖିଥିବେ। ଆଉ ଗୋଟେ କଥା ହେଲା, ମୁଁ ଜଣେ ଆଦିବାସୀ ମଣିଷ। ଯେହେତୁ ମୁଁ ଗୋଟେ ସିଡ୍ୟୁଲ୍ ଏରିଆରୁ ଆସିଛି, ସେଥିପାଇଁ ମୁଁ ସବୁବେଳେ ମୁଁ ନିଜକୁ ଆଦିବାସୀର ପରିଚୟ ଦେଉଛି। ରେ ଓଡ଼ିଶାବାସୀ, ଆପଣମାନେ ବାହ ବାହ। ରେ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ସିଏ ହାରିଗଲା ବୋଲିକି, ସେଇ ଦଳ ହାରିଗଲା ବୋଲିକି ଆପଣମାନଙ୍କର ଗଙ୍ଗା ଯମୁନା ବହୁତ ଥିଲା ସେତେବେଳେ। ଏବେ ଆପଣମାନଙ୍କର କ'ଣ ପାଣି ଶୁଖିଗଲାଣି? ଏବେ ଝରଉନାହାନ୍ତି ଆପଣମାନେ? ଓଡ଼ିଶାରେ କେତୋଟି ଜିଲ୍ଲା, କେତୋଟି କେତୋଟି ଜିଲ୍ଲା କଥା ଛାଡ଼, ଆମରି ଜିଲ୍ଲା କଥା କହୁଛି, ପାଣି ପିଇବା ପାଇଁ ସୁବିଧା ନାହିଁ। ଗାଧେଇବା ପାଇଁ ପୋଖରୀରେ ଗାଧଉଛନ୍ତି ଆଜି ବି। ଆପଣମାନେ ଘର ଭିତରେ ସୁଇମିଂ କରିକି ଅଏସ କରୁଛନ୍ତି, ପୁଣି ରୋମାନ୍ସ କରୁଛନ୍ତି। ଲାଜ ଲାଗିବା କଥା ଆପଣମାନଙ୍କୁ। ନେକ୍ସଟ ଟାଇମ୍ କେମିତି ମୁହଁ ଦେଖେଇବେ? ପୁଣି ଇଲେକ୍ସନରେ କେମିତି ମୁହଁ ଦେଖେଇବେ? ଓଡ଼ିଶାବାସୀ କେମିତି ଭୋଟ ଦେବେ ଆପଣମାନଙ୍କୁ? ସରକାରକୁ ଗୋଟେ ଦର୍ପଣ ଭଳିଆ, ଭଗବାନ ଦର୍ପଣ ଭଳିଆ ଦେଖେଇକି ତମମାନେ ସବୁ ଏମିତି ନେଉଥିଲ ନା? ଏମିତି ଲୋକ ଆପଣମାନେ ଥିଲେ। ଛାଡ଼, ଦୁଇ ତିନିଟା ଗୋଟେ ଗୋଟେ ଗଲା, ଗୋଟେ ଗୋଟେ ବବିର ସେଇ ଗଲା ସେ କ୍ୱାର୍ଟର, ପୁଣି ସୁକୁମା ଆସିଲା, ପୁଣି ଏବେ କ'ଣ ବୋଲେ ବୋଲେ ଆସିଲା। ମାନେ ପୁରା ଭରପୁର ହେଇଯାଇଛନ୍ତି ଏତେ। ତମମାନଙ୍କୁ କ'ଣ ନିହାତି ଦରକାର? ତମର କ'ଣ ମାଇପ କନିଆ ଛୁଆ ପିଲା କେହି ନାହାନ୍ତି? ତମେ ଏମିତି କାମ କରୁଥିଲ ପଇସା ସବୁ ନେଇକି, କେତେ ଆଉ ମାରିଥାନ୍ତ ମାନଙ୍କ ପାଇଁ ବୋଲିକି ଆମ ଓଡ଼ିଶାର ଯେତେ ପୁଅ ଝିଅ ବାହାରେ ଖଟୁଛନ୍ତି, ବୁଝିପାଇଲେ? ଚାକିରି ଦେବ ନାହିଁ, କିଛି ଦେବ ନାହିଁ, କିଛି ସୁବିଧା ସୁଯୋଗ କିଛି ଦେବ ନାହିଁ। ନିଜର ଖାଲି ସୁବିଧା ଦେଖୁଥିଲ, ଘରେ ବସିକି ସବୁ ସୁଇମିଂ ପୁଲରେ ହିଁ ସୁବିଧା ଦେଖୁଥିଲ ନା? ଯଦି ମୋ ଭିଡ଼ିଓ ଓଡ଼ିଶାବାସୀର କେଉଁ ବି ଭାଇ ଭଉଣୀ କି ଯିଏ ବି ମୋ ଭିଡ଼ିଓ ଦେଖୁଥିବ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓରୁ କିଛି ଖରାପ କଥା ଶୁଣିଥିବେ କି ଖରାପ ଲାଗିଥିବ, ତ ମୁଁ କ୍ଷମା ମାଗି ନେଉଛି ଆଗରୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିଦେଉଛି, ଛୋଟ କମେଣ୍ଟ ମାଧ୍ୟମରେ ମୋତେ ଜରୁର ଜଣାଇବେ ଆପଣଙ୍କ ମତାମତ। ଆଉ ତାଙ୍କମାନଙ୍କୁ କ'ଣ ଦଣ୍ଡ ଦିଆଯିବ କି ନ ଯିବ, ସେଇଟା ତ ଉପରବାଲା ଜାଣିଛ, ଭଗବାନ ଯେହେତୁ ଅଛନ୍ତି। 24 ବର୍ଷ ହେଲା ସେମାନେ ଶାସନ କରୁଥିଲେ, ଯେହେତୁ ଆମମାନଙ୍କଠୁ ଲୁଟି ଖାଉଥିଲେ ସେମାନେ, ତାଙ୍କୁ ତ ଭଗବାନ ଦୋଷ ଦଣ୍ଡ ଦେବେ। ଆପଣମାନେ ଏଇଠୁ ଶିଖନ୍ତୁ, ମଣିଷ ଚିହ୍ନିବା ଶିଖନ୍ତୁ। ଆଉ ଗୋଟେ କଥା ହେଲା, ଯେଉଁ ମା ମାଉସୀମାନେ ଦିନ ରାତି ଝୁରୁଥିଲ, କାନ୍ଦୁଥିଲ କି ଆମ ପାଇଁ ଯୋଜନା ବନ୍ଦ ହେଇଯିବ, ଇଏ ସେସବୁ କିଛି ହେବ ନାହିଁ। ଯାହା ବି ହେବ ସବୁ ଆମରିମାନଙ୍କ ପାଇଁ ହେବ। ଆଉ ଗୋଟେ କଥା ଶୁଣନ୍ତୁ, ନବୀନ ସରକାର ଯେହେତୁ ଗୋଟେ ଭଲ ମଣିଷ ଥିଲେ, ତାଙ୍କୁ ଖରାପ କରିଛନ୍ତି ଏଇମାନେ ସବୁ। ଆଉ ଗୋଟେ କଥା, ପ୍ରୁଫ୍ ଆପଣମାନେ ମାଗୁଥିଲେ, ମୁଁ ଦେଖନ୍ତୁ, ଏ ଭିଡ଼ିଓରେ ଦେଖନ୍ତୁ, ତାପରେ ମୁଁ ଆଗକୁ କଥା କହିବି। ଆଜି ଯଦି ବିଜେଡି ବର୍ବାଦ ହେଇଛି, ବୁଡି ଯାଇଛି, ସେଥିପାଇଁ ଦାୟୀ କିଏ ଜାଣିଛ? ପାଣ୍ଡିଆ, ଏଲିନା, କଳପା ପୁଅ ଜିତୁ, ବବି ଦାସ, ବ୍ୟୋମକେଶ, ଏମିତି କେତେ ଲୋକ ମିଶିକିରି ରାଣ୍ଡି ଧନ୍ଦା କରି ଅନୁଷ୍ଠାନଟାକୁ, ବିଜେଡିଟାକୁ ବୁଡେଇ ଦେଲେ। ନହେଲେ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଲୋକ ଓଡ଼ିଶାରେ ମିଳିବା ବିରଳ। କହିବି ଆଜ୍ଞା, ଯଦି ଆମ ଓଡ଼ିଶାବାସୀ ଯଦି ଗରିବ ଅଛି କି କୌଣସି ଝିଅ ପୁଅ ବାହାରେ ଖଟୁଛନ୍ତି କି କୌଣସି ଲୋକ ମଦୁଆ ହେଇକି ବୁଲୁଛନ୍ତି, ସବୁ ଏମାନଙ୍କ ପାଇଁ ହେଉଛନ୍ତି। ଆପଣମାନେ ମୁଣ୍ଡରେ ପୁରାନ୍ତୁ, ଯେଉଁମାନଙ୍କୁ ଆପଣମାନେ ମୁଣ୍ଡରେ ବସେଇଥିଲେ, 24 ବର୍ଷ ହେଲା ମୁଣ୍ଡରେ ବସେଇଥିଲେ, ସେମାନେ ଆମ ପଛଆଡ଼େ ସେମାନେ କେମିତି ପୁରଉଥିଲେ ଆମେମାନେ ଭାବନ୍ତୁ, କେମିତି ପଶୁଥିଲେ। 24 ବର୍ଷ ହେଲା ଯେଉଁମାନେ ଶାସନ କରିଥିଲେ, ତାଙ୍କୁ ମୁଣ୍ଡରେ ବସେଇକି ଓଡ଼ିଶାବାସୀ ରଖିଥିଲ ନା? ଏବେ ଜାଣନ୍ତୁ, ଏବେ ନାମ ନିଅନ୍ତୁ। ଆପଣମାନେ ଦେଖୁଛନ୍ତି ସବୁବେଳେ ନ୍ୟୁଜ୍, ନ୍ୟୁଜ୍ ଦେଖୁଛନ୍ତି, ବାଇଟ୍ ଦେଖୁଛନ୍ତି, ସବୁ ସବୁ କିଛି। ପ୍ରଥମେ ଆସିଥିଲା ତ କ'ଣ କୋଠା ମହଲ, ମାଟି ଭିତରେ ଘର ଆସିଥିଲା ପ୍ରଥମେ, ଶେଷରେ ଆସିଲା ବୋଲେ ବୋଲେ, ଏବେ ଆସିଲା ସୁକୁମା। ସୁକୁମା, ସେମାନେ କ'ଣ ଘର ଭିତରେ ସୁଇମିଂ କରୁଛନ୍ତି? ଲୋକମାନଙ୍କୁ ସଳେ ପାଣି ମିଳୁନାହିଁ। ମୁଁ କାହା ଦୃଷ୍ଟି କଥା କହୁନି, ଆମରି ଦୃଷ୍ଟି କଥା କହୁଛି। ଆଜି ବି ଆମେ ନାଳରେ ପାଣି ଗାଧଉଛୁ, ନାଳ ପାଣି ପିଉଛୁ, କିନ୍ତୁ ତାଙ୍କମାନଙ୍କୁ ଘର ଭିତରେ ସୁଇମିଂ ଦରକାର। ଓଡ଼ିଶାବାସୀ ଏଇଠୁ ଭାବନ୍ତୁ, କେମିତି ଡେଭଲପ୍ କରୁଥିଲେ, କେମିତି ମାନେ ସେମାନେ ସୁଇମିଂରେ ଡେଭଲପ୍ କରୁଥିଲେ, ସୁନ୍ଦରୀମାନଙ୍କୁ ଆଣିକି ସୁଇମିଂରେ ଡେଭଲପ୍ କରୁଥିଲେ। ବାହାରେ ଓଡ଼ିଶାବାସୀ ସମସ୍ତଙ୍କୁ ସାଲୁଟ୍। ସେଇମାନଙ୍କୁ ଆଜି ଯଦି ହାରିଗଲେ ବୋଲିକି ଆପଣମାନଙ୍କର ଆଖି ଆଡ଼ୁ କ'ଣ କାନ ଆଡ଼ୁ ବି ଗଙ୍ଗା ଯମୁନା ବାହାରି ପଡ଼ୁଥିଲା। ଆଜି ଆପଣମାନେ ନ୍ୟୁଜ୍ ଦେଖୁନାହାନ୍ତି, ବୁଝୁନାହାନ୍ତି? ଶିଖନ୍ତୁ କିଛି ସେଇ ମଣିଷ। ଆଉ ଯେଉଁମାନେ ଏଇସବୁ କରୁନାହାନ୍ତି କି, ମୁଁ ତ ତାଙ୍କୁ ଡାଇରେକ୍ଟଲି କହୁଛି, ଆପଣମାନେ ନେକ୍ସଟ ଟାଇମ୍ କେଉଁ ମୁହଁରେ ପୁଣି ମଇଦାନକୁ ଓହ୍ଲେଇବେ? ଏତେ ସବୁ କାରନାମା କରିକି କେଉଁ ମୁହଁକୁ? ଲାଜ ଲାଗିବା କଥା। ଓଡ଼ିଶାରେ ମୁଁ ଯଦି ହେଇଥାନ୍ତି ତ ଆପଣମାନଙ୍କ ପଦବୀରେ ଓଡ଼ିଶା ଛାଡ଼ିକି ସୁଇସାଇଡ଼୍ କରିସାରନ୍ତିନି। ଆପଣମାନେ ଏମିତି ଓଡ଼ିଶାବାସୀର ମାରୁଥିଲେ ପଇସା, କୁହନ୍ତୁ ଏମିତି ଲୋକ ଆପଣମାନେ। ଓଡ଼ିଶାବାସୀ ବି ଧନ୍ୟ ତମମାନଙ୍କୁ, ଏଇମାନଙ୍କ ପାଇଁ ଆପଣମାନେ ଝୁରି ହେଉଛନ୍ତି। ଆମରି ପଇସା ଭାବନ୍ତୁ ସେଇ ସବୁ ନା ଓଡ଼ିଶା ସରକାର ବୋଲିକି ନୁହଁ, ସେଇ ଆମରି ପଇସା, ଆମମାନଙ୍କର ଦୁଃଖୀ ମଣିଷମାନଙ୍କର ସମସ୍ତଙ୍କଠୁ ଲୋଡ଼୍ କରିକି ସେମାନେ ଆଜି ବଡ଼ ଲୋକ ହେଇଛନ୍ତି। ଆଉ ଆମରି ଜାଗା ମାଟିରେ ସେମାନେ ଘର କରିକି, ମାଟି ଭିତରେ ଘର କରିକି, ମାଟି ଭିତରେ ଅଏସ୍ କରୁଛନ୍ତି। ବାହାରୁ ଝିଅ ମଗେଇକି ଝିଅ ରାସଲୀଳା ରଙ୍ଗୀନ ଲୀଳା କରୁଛନ୍ତି। ହେଇଛି ଆଜିକାଲି ଦୁନିଆରେ କେହି କାହାର ନାହିଁ। ସେଇଥିପାଇଁ କହନ୍ତି ଯେଉଁ ଦଳର ନେତା ସେଇ ଦଳର ହିଁ। ଆପଣମାନେ ଆକ୍ଚୁଆଲି ଆପଣ ଓଡ଼ିଶାବାସୀ ଯିଏ ବି ମୋ ଭିଡ଼ିଓ ଦେଖୁଥିବ ନା, ମୁଁ ଏଇଟା ମୋ ମନକୁ କହୁନି, କିଛି ବାଇଟ୍ ଦେଖିକି କିଛି ଲୋକଙ୍କର ଆନ୍ସର୍ ଦେବା ପାଇଁ ମୁଁ ଚେଷ୍ଟା କରେ। ଆଉ ଯେଉଁ ଆମରିମାନଙ୍କ ଆମ ଭଳିଆ ଯେଉଁ ନିରୀହ ଲୋକମାନେ ବିଶ୍ୱାସ ଅନ୍ଧ ଭଳିଆ ବିଶ୍ୱାସ କରନ୍ତି, ତାଙ୍କର ପୋଟଳି କେମିତି ଆଖିରୁ ପୋଟଳି ଖୋଲିବ ମୁଁ ସେଇଆ କରିବା ପାଇଁ ଚେଷ୍ଟା କରେ। ଯଦି ମୋ ଭିଡ଼ିଓରେ କିଛି ବି ଭୁଲ ଥିବ ମୋତେ କ୍ଷମା କରିବେ। ଆଉ ଯଦି କିଛି ଖରାପ କି କହିଥିବି କି ଭଲ କହିଥିବି ମୋତେ ନମସ୍କାର ଓଡ଼ିଶାବାସୀ, ଯଦି ମୋ କଥା ଆପଣମାନଙ୍କୁ କିଛି ଖରାପ ଲାଗିଥିବ ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ବି ଭଲ ଲାଗିଥିବ କି ଯିଏ ବି ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଯଦି ଦେଖୁଥିବେ ତ ମୋତେ ଛୋଟ କମେଣ୍ଟ ମାଧ୍ୟମରେ ଜରୁର ଜଣାଇଦେବେ। ରହିଲି, ପୁଣି ଦେଖା।